ନମସ୍କାର। ଶୁଭ ସକାଳ। ଆଜି ସକାଳର କବିତାର ଶୀର୍ଷକ ହେଉଛି କୋଣାର୍କ। କୋଣାର୍କ ହେଉଛି ଏକ ସ୍ଥାନ ଯାହା ବିଶ୍ୱ ପ୍ରସିଦ୍ଧ ଏକ ପର୍ଯ୍ୟଟନସ୍ଥଳୀ। ମୁଁ ଯେତେବେଳେ ପ୍ରଥମେ କୋଣାର୍କ ଦେଖିଲି ସେତେବେଳେ ସେ କୋଣାର୍କ ମୋ ହୃଦୟରେ ଛାପା ହୋଇ ରହିଗଲା। ଆଉ ତା ଉପରେ ଏକ କବିତା ଲେଖି ପକାଇଛି। ଆସନ୍ତୁ ଶୁଣିବା କବିତା କୋଣାର୍କ। ଦେଖିନାହିଁ କେତେ ଦିନୁଏ କୋଣାର୍କ, ଦେଖିନାହିଁ କେତେ ଦିନୁଏ କୋଣାର୍କ, କିଥିଲା ପୁରୁଣା କିହ ଇତିହାଜ, କିଥିଲା ପୁରୁଣା କିହ ଇତିହାଜ। ଅର୍କକ୍ଷେତ୍ର ନାମେ ପୃଥିବୀ ପ୍ରସିଦ୍ଧ, ଅର୍କକ୍ଷେତ୍ର ନାମେ ପୃଥିବୀ ପ୍ରସିଦ୍ଧ। ସୁନ୍ଦର ମୂର୍ତ୍ତିରେ ହୋଇଅଛୁ ସଜ, ସୁନ୍ଦର ମୂର୍ତ୍ତିରେ ହୋଇଅଛୁ ସଜ। ବାରଶହ ବଢ଼େଇ ଗଢ଼ି ତୋଳିଥିଲେ, ବାରଶହ ବଢ଼େଇ ଗଢ଼ି ତୋଳିଥିଲେ ତୋହରି ସୁନ୍ଦର ମୂର୍ତ୍ତିକୁ ଦିନେ, ତୋହରି ସୁନ୍ଦର ମୂର୍ତ୍ତିକୁ ଦିନେ। ମୁଣ୍ଡି ମାରିବାକୁ କେହି ଜଣେ ହେଲେ, ମୁଣ୍ଡି ମାରିବାକୁ କେହି ଜଣେ ହେଲେ ସାମର୍ଥ୍ୟ ହେଲାଣି କାହାରି ପ୍ରାଣେ, ସାମର୍ଥ୍ୟ ହେଲାଣି କାହାରି ପ୍ରାଣେ। ଧର୍ମପଦସିନ ମୁଣ୍ଡି ମାରିକରି, ଧର୍ମପଦସିନ ମୁଣ୍ଡି ମାରିକରି ରଖିଗଲା ସିଏ ଜଗତେ ନା, ରଖିଗଲା ସିଏ ଜଗତେ ନା। ଅନ୍ୟ ପାଇଁ ସିଏ ଦେଲା ବଳିଦାନ, ଅନ୍ୟ ପାଇଁ ସିଏ ଦେଲା ବଳିଦାନ, ଇତିହାସ ତାର ରହିଲା ନା, ଇତିହାସ ତାର ରହିଲା ନା। ଗଢ଼ା ହୋଇଅଛୁ କେଉଁ ଉପମାରେ, ଗଢ଼ା ହୋଇଅଛୁ କେଉଁ ଉପମାରେ, ଯେତେ ଦେଖିଲେ ବି ନଭରେ ମନ, ଯେତେ ଦେଖିଲେ ବି ନଭରେ ମନ। ଦୁଃଖୀ ମନୁଷ୍ୟ ବି ଦେଖିଦେଲେ ଥରେ, ଦୁଃଖୀ ମନୁଷ୍ୟ ବି ଦେଖିଦେଲେ ଥରେ ଭୁଲିଯାଏ ତାର ମନକଷଣ, ଭୁଲିଯାଏ ତାର ମନକଷଣ। ଚନ୍ଦ୍ରଭାଗାର ପାଦକୁ ଧୋଉଛି, ଚନ୍ଦ୍ରଭାଗାର ପାଦକୁ ଧୋଉଛି ସକାଳରୁ ସଞ୍ଜ ଯାଏ, ସକାଳରୁ ସଞ୍ଜ ଯାଏ। ରାମଚଣ୍ଡୀଙ୍କର ପୀଠସ୍ଥଳୀ ସେତ, ରାମଚଣ୍ଡୀଙ୍କର ପୀଠସ୍ଥଳୀ ସେତ ପୃଥିବୀ ପ୍ରସିଦ୍ଧ ସିଏ, ପୃଥିବୀ ପ୍ରସିଦ୍ଧ ସିଏ। ସିଏ ତ କୋଣାର୍କ ସିଏ ଅର୍କକ୍ଷେତ୍ର, ସିଏ ତ କୋଣାର୍କ ସିଏ ଅର୍କକ୍ଷେତ୍ର, ତୁଳନା ନାହିଁ ତ ତାହାରି, ତୁଳନା ନାହିଁ ତ ତାହାରି। କବି କଳ୍ପନାରେ ଯେତେ ଦେଖିଲେ ବି, କବି କଳ୍ପନାରେ ଯେତେ ଦେଖିଲେ ବି ସର୍ବଦା ସୁନ୍ଦରତର, ସର୍ବଦା ସୁନ୍ଦରତର, ସର୍ବଦା ସୁନ୍ଦରତର। ଏଇଆ ଥିଲା କବିତା କୋଣାର୍କ। ଆପଣମାନେ ଏ କବିତାଟିକୁ ଶୁଣିବେ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।